ସାର୍ ଟିକେ କହିଲେ ଆଦିବାସୀ ଭାଇ ଭଉଣୀ ମାନେ କୋଉ ଭଳି ଦେଖାଯାନ୍ତି, କୋଉ ପୋଲ ଭଳି ଦେଖାଯାନ୍ତି? ମେଣ୍ଢା ପୋଲ ପରି, ମେଣ୍ଢା ପୋଲ ଯେମିତି ଗୋଟେ ଆଗକୁ ଗଲେ ସମସ୍ତେ ଦୌଡ଼ି ଯାଆନ୍ତି। ହଁ, ସେଇଥିପାଇଁ କି ପରା ଓଡିଶାରେ ଗୋଟେ ଆସିକି ଅଛି ମେଣ୍ଢା ଗୋଟେ। ଆଉ ଯୋଉ ଆମ ଓଡିଶାରେ ଅଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ବି ହଉଛନ୍ତି ତମରି ଭଳିଆ ମେଣ୍ଢା ପୋଲ ଭଳି। ତମ ମୁହଁକୁ ଟିକେ ଲଜ୍ଜା ଶରମ କିଛି ନାହିଁ, କଥାବାର୍ତ୍ତା କରୁଛ ଟିକେ ଆଗକୁ ପଛକୁ ଚିନ୍ତା ଭାବନା କରି କଥାବାର୍ତ୍ତା କର। ଓଡିଶାରେ ଆଦିବାସୀ ହଉଛନ୍ତି ମେଣ୍ଢା ପୋଲ ପରି। ଆଦିବାସୀ ମାନେ ମଧ୍ୟ ମେଣ୍ଢା ପୋଳ ସଦୃଶ, ସେମାନେ ଯୁଆଡେ ଯିବେ ଗୋଟେ ଆଡକୁ ଯିବେ। ଇଏ ହଉଛନ୍ତି ତମ ବିଜେପି ସରକାର, ବିଜେପି ନେତା ତମେ। ହଁ, ମାନେ ଆମ ମହାମହିମ ରାଷ୍ଟ୍ରପତି ଯୋଉ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସିଏ ବି ମେଣ୍ଢା, କାହିଁକିନା ସିଏ ଆଦିବାସୀ। ଆଉ ଆମ ଚିଫ ମିନିଷ୍ଟର ଅଛନ୍ତି ଯୋଉ ମୋହନ ଚରଣ ମାଝୀ, ସିଏ ବି ମେଣ୍ଢା, କାହିଁକିନା ଆଦିବାସୀ ସିଏ। ଶଳା ତମେ ଯାହା ତ କହୁଛ ସେଇଆ ତ ତମେ ଭାବୁଛ ଆମେ ଯୋଉଟା ମୁଁ କହିଲୁ ସେଇଟା ଗପିଲୁ, ପୁରା ଓଡିଶାବାସୀ ପସନ୍ଦ କରିବେ। ଆଉ ଏଇଥିରୁ ଜଣା ପଡିବ ଉପନିର୍ବାଚନରେ ନୂଆପଡାବାସୀ ତମକୁ କେମିତି ଭୋଟ ଦେବେ, ନା ଚପଲ ମାଳ ପିନ୍ଧେଇବେ, ସେକିବେ, ସେଇଟା ତମେ ଠିକ ରାତି ପାହିଲେ ବୁଝିପାରିବ। ରହୁଛି।